ପିଲାମାନେ ସୁପ୍ରଭାତ। ମୁଁ ତୁମକୁ ଗୋଟିଏ ଚିତ୍ର ଦେଖାଉଛି। ଦେଖ, ଏଇ ଚିତ୍ରଟିରେ ତୁମେ ବର୍ଷା ହେଉଥିବାର ଦେଖୁଛ। ଏଇ ଚିତ୍ରଟିରେ କି କି ଚିତ୍ର ରହିଛି କହିଲ? ଏଇ ଚିତ୍ରଟିରେ ପର୍ବତ, ବିଜୁଳି, ଗଛ, ନଦୀ ଓ ଛତୁ ଗୁଡ଼ିକ ଥିବାର ତୁମେ ଦେଖୁଛ। ତାହେଲେ ଆମେ ଏବେ ତୁମ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ବର୍ଷା କବିତାଟିକୁ ପଢିବା। ତାହେଲେ ଏହି କବିତାର କବି ହେଉଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆ ଭାଗବତକୁ ଲେଖିଛନ୍ତି। ସେ ଆମ ଏଇ ଓଡ଼ିଆ ଭାଗବତ ଓଡ଼ିଶାର ପୁରା ପଲ୍ଲୀରେ ସମସ୍ତଙ୍କ ଘରେ ଆଦୃତ। ଏଇ ଓଡ଼ିଆ ଭାଗବତର ଦଶମ ସ୍କନ୍ଦର ଏକବିଂଶ ଅଧ୍ୟାୟରୁ ଏହି ବର୍ଷା କବିତାଟି ଆସିଛି। ତାହେଲେ ବର୍ତ୍ତମାନ ପିଲାମାନେ ତୁମେ କହିଲ, ବର୍ଷକୁ କେତୋଟି ଋତୁ ଅଛି? ବର୍ଷକୁ 6ଟି ଋତୁ ଅଛି। କଣ କଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ବର୍ଷକୁ କେତୋଟି ମାସ ଅଛି? ବର୍ଷକୁ 12ଟି ମାସ ଅଛି। କଣ କଣ? ବୈଶାଖ, ଜ୍ୟେଷ୍ଠ, ଆଷାଢ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଓ ଚୈତ୍ର। ତାହେଲେ ଦେଖ ପିଲାମାନେ, ଏବେ ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ, ଆଷାଢ ଓ ଶ୍ରାବଣ ମାସକୁ ବର୍ଷା, ଭାଦ୍ରବ ଓ ଆଶ୍ୱିନ ମାସକୁ ଶରତ, କାର୍ତ୍ତିକ ଓ ମାର୍ଗଶିର ମାସକୁ ହେମନ୍ତ, ପୌଷ ଓ ମାଘ ମାସକୁ ଶୀତ, ଫାଲ୍ଗୁନ ଓ ଚୈତ୍ର ମାସକୁ ବସନ୍ତ ଋତୁ ବୋଲି କୁହାଯାଏ। ବର୍ତ୍ତମାନ ଏବେ ଆମେ ତୁମ ସାହିତ୍ୟ ବହିର ବର୍ଷା କବିତାର ଭାବାର୍ଥକୁ ମୁଁ ତୁମକୁ ବୁଝାଇବି। ପିଲାମାନେ, ଏହି କବିତାରେ କେତେ ଗୁଡ଼ିଏ କଠିନ ଶବ୍ଦ ରହିଛି। ମୁଁ ଏହାର ଭାବାର୍ଥ ବୁଝାଇଲା ବେଳେ ତୁମେ ସେଇଗୁଡ଼ିକର ଅର୍ଥ ଟିପି ନେବ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏହିପରି ଭାବରେ ଗ୍ରୀଷ୍ମ ଋତୁ ସରିଗଲା ଓ ବର୍ଷା ଋତୁର ଆଗମନ ହେଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ହଉଛି ସମସ୍ତ, ସାର ହଉଛି ଶ୍ରେଷ୍ଠ, ମଞ୍ଚପୁର ହେଉଛି ପୃଥିବୀ। ସମସ୍ତ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଋତୁ ହେଉଛି ବର୍ଷା ଋତୁ, କାରଣ ଏହି ସମୟରେ ପୃଥିବୀରେ ଶସ୍ୟ ସମ୍ପଦରେ ପୂର୍ଣ୍ଣ ହୁଏ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ଶୂନ୍ୟ ପଥେ ହେଉଛି ଆକାଶ। ଆକାଶରେ ମେଘମାଳା ଗୁଡ଼ିକ ବିଜୁଳି ସଙ୍ଗରେ ମିଶି ଶବ୍ଦ କଲେ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ ଅର୍ଥ ହଉଛି ପୃଥିବୀ। ପୃଥିବୀର ଦୁଃଖକୁ ଦେଖି ଜଳ ସନ୍ତୋଷ ହୋଇକିରି ଛାଡ଼ିଲା। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ମେଘମାଳା ଗୁଡ଼ିକ ଘୋର ଶବ୍ଦରେ ଗର୍ଜନ କରି ବର୍ଷୁଛନ୍ତି। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି। କରୁଣାର ଅର୍ଥ ଦୟା। ପ୍ରାଣୀ ମାନଙ୍କର ଜୀବନ ହଉଛି ଜଳ। ଜଳ ହିଁ ଜୀବନ। ଜଳ ବିନା କେହି ହେଲେ ବଞ୍ଚି ପାରିବେ ନାହିଁ। ତେଣୁ ବର୍ଷା ଦୟା ଚିତ୍ତରେ ବର୍ଷୁଛି। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟ ମାସେ। ରବିର ଅର୍ଥ ହଉଛି ସୂର୍ଯ୍ୟ, ତେଜ ଅର୍ଥ କିରଣ, ଅଷ୍ଟ ଅର୍ଥ ହଉଛି 8। 8 ମାସ ଧରିକିରି ପୃଥିବୀ ଉତ୍ତପ୍ତ ଥିଲା। କିପରି ନା ଆମେ 6ଟି, ଆମ ପୃଥିବୀରେ 6ଟି ଋତୁ ଥିଲେ ମଧ୍ୟ ଆମେ 3ଟି ଋତୁ ଅନୁଭବ କରୁ: ଗ୍ରୀଷ୍ମ ଋତୁ, ବର୍ଷା ଏବଂ ଶୀତ। ଗ୍ରୀଷ୍ମ ଋତୁର 4 ମାସ ଏବଂ ଶୀତ ଋତୁର 4 ମାସ। ଏହିପରି ଭାବରେ ପୃଥିବୀ ଉତ୍ତପ୍ତ ଥିଲା। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତୋଷର ଅର୍ଥ ହଉଛି ଖୁସି, ଭୁଞ୍ଜନ୍ତିର ଅର୍ଥ ହଉଛି ଭୋଗ କରି। ତପସ୍ୱୀ ମାନେ ଯେପରି ଘୋର ତପସ୍ୟା କରି ତାଙ୍କର ଫଳ, ତପସ୍ୟାର ଫଳକୁ ଲାଭ କଲା ପରେ ଅତ୍ୟନ୍ତ ଖୁସି ହେଇକରି ଭୋଗ କରନ୍ତି, ସେହିପରି ଭାବରେ ଜଳ ପାଇ ପୃଥିବୀ ଖୁସି ଅଛି। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ। ଖଦ୍ୟୋତ ଅର୍ଥ ହଉଛି ଜୁଳୁଜୁଳିଆ ପୋକ, ନିଶାମୁଖେ ଅର୍ଥ ହଉଛି ସନ୍ଧ୍ୟାବେଳ। ତୁମେ ଜାଣିଛ, ସନ୍ଧ୍ୟା ସମୟରେ ଏଇ ଜୁଳୁଜୁଳିଆ ପୋକମାନେ ବର୍ଷା ଋତୁରେ ଚାରିଆଡ଼େ ଘୁରି ବୁଲି ଉଡୁଥାନ୍ତି। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ମଣ୍ଡୁକେର ଅର୍ଥ ହଉଛି ବେଙ୍ଗମାନେ। ବେଙ୍ଗମାନେ ମେଘର ଗର୍ଜନକୁ ଶୁଣି ପାଣିର ଚାରିଆଡ଼େ ଘେରି ରହିଥାନ୍ତି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଅଳପର ଅର୍ଥ ହଉଛି କ୍ଷୁଦ୍ର। କ୍ଷୁଦ୍ର ନଦୀ ଗୁଡ଼ିକ ବର୍ଷା ଜଳରେ ପୂର୍ଣ୍ଣ ହୋଇଗଲେ, ପୂର୍ଣ୍ଣ ହୋଇଗଲା ପରେ ଜଳ ଉଛୁଳି ତାହା ଚାରିଆଡ଼େ ଖେଳାଇ ପଡ଼ିଗଲା। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ବିଭିନ୍ନ ପ୍ରକାର ଶସ୍ୟରେ ଆମ ପୃଥିବୀ ପୂର୍ଣ୍ଣ ଦିଶୁଛି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ, ଛତୁ ଯୋଉ ଆମେ ବର୍ଷା ଦିନରେ ମିଳେ ଓ ଖାଦ୍ୟ ହିସାବରେ ଖାଉ। ଛତ୍ର ହଉଛି ଛତା। ଏଠି କବି ଜଗନ୍ନାଥ ଦାସ ଛତୁକୁ ଛତା ସହିତ ତୁଳନା କରିଛନ୍ତି ଏବଂ ପୃଥିବୀକୁ ରାଜାଙ୍କ ସହିତ ତୁଳନା କରିଛନ୍ତି। ତେଣୁ ପୃଥିବୀର ଛତା ହେଉଛି ଏଠି ଛତୁ ବୋଲି କବି ବର୍ଣ୍ଣନା କରିଛନ୍ତି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଦେଶନେ ତୋଷ ହୁଅନ୍ତି ମନେ। ଦେଖ, ଅତିଥି ମାନଙ୍କୁ ଦେଖି ଭକ୍ତଜନ ମାନେ ଅତ୍ୟନ୍ତ ଖୁସି ହୋଇଥାନ୍ତି। ସେହିପରି ବର୍ଷା ଦିନରେ ମେଘକୁ ଦେଖି ମୟୂର ଅତ୍ୟନ୍ତ ଖୁସି ହୋଇ ଗିରିବା ପର୍ବତ ଶିଖରରେ ନୃତ୍ୟ କରନ୍ତି। ତାହେଲେ ତୁମେ ବର୍ତ୍ତମାନ ଏଇ ପଦ୍ୟଟିର ଭାବାର୍ଥକୁ ବୁଝିପାରିଲ। ଧନ୍ୟବାଦ।